ଯେତେବେଳେ ଦେଖିଲେ ଖାଲି ଫୋନ୍ ଫୋନ୍ ଫୋନ୍। ଆଙ୍କୁ ଗୋଟେ ପାନେ ନଦେଲେ ହବନି। ଆଜି ଯେମିତି ହେଲେ ପାନେଟି ଦେବି। ବାବୁ କ'ଣ ହେଲା? କ'ଣ କରିବି? ତମର ଆଉ କିଛି କାମ ଧନ୍ଦା ନାହିଁ। ଯେତେବେଳେ ଦେଖିଲେ ହେଲେ ମୋବାଇଲ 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 ମୋବାଇଲ। ଭଜା ସିଆଡ଼େ ଯାଇକି କ'ଣ ହେଲାନି ଯାଇକି ଦେଖ। ଚାଉଳ ବସ୍ତା ଯାଇକି ଫିଟାଅ। ଯେତେବେଳେ ଦେଖିଲେ ଖାଲି ମୋବାଇଲ ମୋବାଇଲ। No, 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 no.